ଗଞ୍ଜାମ ଜିଲ୍ଲା ଧରାକୋଟ୍ ଥାନା ଅନ୍ତର୍ଗତ ସୁନାମୋହି ଗ୍ରାମରେ ଗତ ଜୁଲାଇ ମାସ ତେର ତାରିଖ ସନ୍ଧ୍ୟାରେ ରୁଦ୍ରସାହି ଅଳଙ୍କାର ଦୋକାନରେ ଲୁଟ୍ ଘଟଣାରେ ଆଜି ପର୍ଦ୍ଦାଫାଶ ହୋଇଥିବା ଆସିକା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି

ધરાકોડ થાના અધિકારી ચંદ્રિકા સ્વાયં સોરોડા થાના અધિકારી અનિલ કુમાર પરીડા મિતિતભા ତଦନ୍ତ କାର୍ଯ୍ୟ ତୁଲାଇଥିଲେ ଏହି ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ସମେତ ଦୁଇରୁ ତିନି ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଗିରଫ କରାଯିବା ସହ ଅବଶିଷ୍ଟ ନଗଦ ଟଙ୍କା ସହ ସୁନା ରୂପା ଉଦ୍ଧାର କରାଯିବା ନେଇ ଆସିକା ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଜଣେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନ ଅଭିଯୁକ୍ତ ରାଜକିଶୋର ସାହୁଙ୍କ ଲୁଟ୍ ଘଟଣାରେ ସଂପୃକ୍ତ ରହିଥିବା ବେଳେ ଚୋରି ସୁନାକୁ ବିକ୍ରି ଓ ଅଭିଯୁକ୍ତମାନଙ୍କୁ ଟଙ୍କା ଦେଣନେଣ କରିବାରେ ରହିଥିବା ପୁଲିସ୍ ସୂଚନା ପ୍ରଦାନ କରିଥିଲେ ସମସ୍ତ ଅଭିଯୁକ୍ତ ପେଶାଦାର ଅପରାଧୀ ସହ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି ରେଜିଷ୍ଟ୍ରେସନ ହେଇଥିଲା କମ୍ପ୍ଲେନ ଥିଲେ ଗୋପାଳ କୃଷ୍ଣ ଜେନା ଯାହାଙ୍କର ଏକ ଗୋଲ୍ଡ ଜୁଏଲାରୀ ସପ୍ ଅଛି ଆରଏସ୍ ଜୁଏଲାରୀ ସପ୍ ସୁନାମୁହି ଗାଁର ଅଛି ସେ ତାଙ୍କ ଦୋକାନରୁ ବହୁତ ଆମାଉଣ୍ଟର ସୁନା ରୂପା ଚୋରି ହୋଇଥିଲା ବୋଲି ସେ ଆସି କମ୍ପ୍ଲେନ୍ ଦେଲେ ସାଙ୍ଗେ ସାଙ୍ଗେ ଆମ ଟିମ୍ ପୁରା ତତ୍ପର ହୋଇଥିଲା ଏଥିପାଇଁ ସମସ୍ତ କ୍ରେଡ଼ିଟ୍ ଯିବା ଯିବ ଆମର ଆଇଏ ସି ଧରାକୋଟ ଚନ୍ଦ୍ରିକା ସ୍ୱାଇଁ ଯେଉଁ ଯିଏ ସେଇ ଟାଇମ୍ରେ ହିଁ ଜଏନ୍ କରିଥିଲେ ତାପରେ ଦୀର୍ଘ ଏକ ମାସର ଚେଷ୍ଟା ବହୁତ ପରିଶ୍ରମ ପରେ ଆମେ ସେ କେସ୍କୁ ଡିଟେକ୍ଟ କରିବାର ସକ୍ଷମ ହୋଇଛୁ ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ